नमस्कार जय जगन्नाथ वेलकम टू माय यूट्यूब चैनल। आज सावित्री आज आम घर आसती चलतु देखा। हाय देखु आमर बर्तमान भार पलि आसी आमर भार सावित्री भार पलि देखो पणस गला कदली गला पणस गला भाज केते खुशी लगुच सावित्री बर्तमान भार पलि आसला बहुत खुशी लगुच ना। बर्तमान देखो भाई बोहिबारे व्यस्त आम घर बो ये बसिकी से आस्ते आस्ते खोलुंट फल जिनस बाहाघर पर एटा हूँ प्रथम भार सावित्री भाउजंकर कल सावित्री उषा रेडी तो थाली अच्छी है ना सो स्वीट ब्यूटीफुल। देखो भाणीजी मामू घर चलची मजा देखो बो आस्ते आस्ते से फुलबार व्यस्त एटा हूँ कौन अंगूर ना ना फ्रिज देखो एत सारा सावित्री भार देखो आम भाज बहुत खुशी अच्छा लगे 3 गले 4 5 6 7 7टा हो तथापि कि 8टा हो घर बाजिक गला नाई रही रातिटा हाँ बड़ मनुष्य छोटिया छोटिया झील ना से कांदा जाऊनी ना नाई मो चूर से डरे देल पिला डरी गला भारी देखुना शोई उठिकी सागे सागे पड़े चलो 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 झील चलु आम घर को आसिक केमती लगुच रागिस ना कौन आम रागिच रागिच कि रागिना आम घर को आसिक केम लगुच भल अच्छे केते कौन लाज कर झील तुम लाज कर चिकी चिकी मुझे बड़ी पड़ी जाती ए भाउज पालुनी भाई देखा कि बापा डाकिल झील बापा डाकिल भाव तो तुम लाइट टा हो गला कि सचित मोर तो कला टिकल ना कौन स्टोन टिकल ना किछि खाइलनी धर टे मु खुआ दउची धर ये खाइनी मु खाइची ना बांती करियो और तो बांती करे थर करबी धर तो बंद कर मोर हेमित कर दे दियो हां तुम कैमरा भगवाओ
ଆପଣ ଶ୍ୱଶୁର ଯେ ଆସିଛନ୍ତି କେତେ ଖୁସି ଲାଗୁଛି ଏବେ ଝିଅ ଝିଅ ଦିଦି କଣ ପଇସା ବନଉଛୁ ଝିଅ ଦିଦି କହୁଛନ୍ତି ପଳେଇବେ କଣ କରିବା ଭାଉଜ ବାପା ମୋ ଝିଅ କାଜଲ ଝିଅ ଯିବେ ହାରି କେମିତି ଲାଗୁଛି ମନ ଦୁଃଖ ନା ବହୁତ ମନ ଦୁଃଖ ଲାଗୁଛି ଝିଅକୁ ଟିକେ ହକ୍ କରିଦିଅ ଦେଖନ୍ତୁ ଏବେ ଯିବେ ହାରି ଆମର ବର୍ତ୍ତମାନ ଚାଲିଛି ଗେଲ ଭାଇ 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 ଶାଢ଼ୀ ଆସିଛନ୍ତି କେତେ ଖୁସି ଲାଗୁଛି କହିଲେ ନ ସରେ ଆଉ କାଜଲ କେବେ ଆସିବ ରଜକୁ ଆସିବ ସତରେ ରହିବ ନା ଏମିତି ପଳେଇବ ଆସିକି ଦେଖନ୍ତୁ ଆଜି ଆସିଲେ କେତେ ଟାଇମରେ 12ଟା ହେଇଯାଇଥିବ ନା 12ଟା ହେଇଗଲା ଏବେ ବର୍ତ୍ତମାନ 3ଟା ଆଉ କେତେ ଘଣ୍ଟା ମାତ୍ର ରହିଲେ ଦେଖ ଆମ ଘରୁ ପଳାଉଛନ୍ତି ସେଥିପାଇଁ ଆମ ଭାଉଜ ଦେଖ ମନ ଦୁଃଖ କରୁଛନ୍ତି ଭାଇଙ୍କ ପାଖକୁ ଝିଅ ଆଗକୁ ଆସୁନ ଆଗକୁ ଝିଅ ଦେଖାଯିବନି ମୁଁ ନାହିଁ ଭାଇ ମୋ ମାନେ ତେଲ ମୋ ମୁଣ୍ଡ ଲାଗିଲା ପରେ ଉଠେଇବି ସେ ଗୀତ ଦେଖନ୍ତୁ ସିଏ ବର୍ତ୍ତମାନ ଭିଡିଓ କରିବେ ଭାଇ ବର୍ତ୍ତମାନ ତାଙ୍କର ରିହର୍ସାଲ ଚାଲିଛି ଦେଖନ୍ତୁ ଷ୍ଟାଇଲ ବୋଲି ମାନେ ସଜବାଜ ଟିକେ ଦେଖ ତାଙ୍କର ଏକ୍ସପ୍ରେସନ ମୁହଁର କୁଆଡେ ଯିବି କିରେ ମୁଁ ତାଙ୍କର ବର୍ତ୍ତମାନ ଭିଡିଓ ଚାଲିଛି ଇଏ କିଏ ଭାଇ ଶାଳୀ ଏ ଟୁଇଁ ଶାଳୀ ଇଏ ଆମର ଏବେ ଆମର ବର୍ତ୍ତମାନ ଯିବେ ହେରି ଯୋଉ ଭାଉଜଙ୍କର ଆସିଛନ୍ତି ଆଜି ଭାର ନେଇକି ସାବିତ୍ରୀ ଭାର ବାହାରିଲେଣି ଯିବେ ହେରି ଆସିଛନ୍ତି ବାପା କାଜଲ ଆଉ ସେ ଛୋଟ ଭଉଣୀ ବର୍ତ୍ତମାନ ଯିବେ ହେରି ଦେଖନ୍ତୁ ବହୁତ ଦୁଃଖର ବିଷୟ ଯିବେ ହେରି ଭଲ ଲାଗୁନି ଭାଉଜଙ୍କ ମୁହଁଟା ଦେଖ ବର୍ତ୍ତମାନ ଶୁଖି ଯାଇଛି ଆସିବ ରଜକୁ ଆସିବ ହେଲା ଆସିଲେ ରହିବ କେତେଦିନ ଦେଖନ୍ତୁ ଏବେ ଯାଉଛନ୍ତି ଘରେ ସେଟା ଦେଇଦେବେ ଛାଡ଼ିକି ସେଟା କାଟିକି ସେଇଟା ଦେଇଦେବ ବେଗରେ ମନେ ପଡିବ ନ ପଡିବ ତମ ସେଇ ପାଖରେ ଥୋଇ ତମ ଆଡେଇକି ତାଙ୍କୁ ସିଆଡେ ଦେଇଦେଇକି ପଳେଇବ ଖରାଟା ପଡୁଛି କଷିକି ଏଠି ଆସୁନ ଦେଖ ଯାଉଛ ରେ ଯା ଯିବୁନି ସମସ୍ତେ ଟାଇ ଟାଇ ଟିକେ କର ଟାଟା କର ବୋଉ ଟାଟା କରେ ଟାଟା ବାପା ପହଞ୍ଚିଲେ କଲ୍ କରିବ ହଁ ପହଞ୍ଚିଲେ ଫୋନ କରିବ କାଜଲ ଦିଦି ଯାଓନି
ଗଲେ କଣ ମାମା ବଡ ମୋ ବାଟେ ସେ ବାଇକରେ ଯିବା ହାରି ହେଇକା ଯିବ ଗଲେ ଏଠୁ 2 ଘଣ୍ଟାରେ ପାଇବ ଇଏ 10 ଟଙ୍କା ଅଧା ତ ଦେଖେଇଥିଲି ଆସିଥିଲା ପନିପରିବା ବର୍ତ୍ତମାନ ବି କିଛିଟା ଖୋଲା ହେଇନି ଯେତିକିଟା ଖୋଲା ହେଇଛି ବହୁତ ପଲିଥିନ କଣ ଥୁଆ ହେଇଛି ଏରା ସବୁ ଏରା ଚିନି ଚିନି ହଁ ଏରା ସୁଜି ହୁଁ ଏରା ଧୂପକାଠି ସିନ୍ଦୁର ଏସବୁ ଆସିଛି ନା ଭାଉଜଙ୍କ ଘରୁ ହଁ ଘିଅ ଏଥିରେ ଗୋଟେ କଣ ଆଉ କିଛିଟା ବି ଆମର ଖୋଲା ହେଇନି ଦେଖନ୍ତୁ ଏଇଟା ବୋଉଙ୍କର ସେଇଥିରେ ପଳେଇ ଆସିଥିଲା ଅଜାଙ୍କ ଘର ପାଖ ତ ସେଥିପାଇଁ ବୋଉର ବି ପଳେଇ ଆସିଥିଲା ତ ଭାଉଜଙ୍କର ଦେଖିବା ଦେଖନ୍ତୁ ଆମର ଭାଉଜ ବର୍ତ୍ତମାନ ଆଟାଚ ତାଙ୍କ ଘରକୁ ପଳେଇ ଆସିଛି ସେ ବର୍ତ୍ତମାନ ଖୋଲୁଛନ୍ତି ଦେଖନ୍ତୁ ଆମ ଭାଉଜ ଆଟାଚ ଖୋଲୁଛନ୍ତି ଷ୍ଟେସନାରୀ ପଳେଇ ଆସିଛି ଏତେ ସାରା ଷ୍ଟେସନାରୀ ଦେଇଛନ୍ତି ତାପରେ ବି ମଧ୍ୟ ଆଟାଚ ଭିତରେ କଣ ଆସିଥିଲା ସେଟାକୁ ଦେଖାଉଛନ୍ତି ଭାଉଜ ଏହା ହଉଛି ସାବିତ୍ରୀ ଯେହେତୁ ଭାଇ ପାଇଁ ଆଉ ଭାଉଜଙ୍କ ଲୁଗା ଭାଇଙ୍କର ଡ୍ରେସ୍ ଆଉ ଷ୍ଟେସନାରୀ ଏଇଟିକୁ ଆଟାଚରେ ଆସିଥିଲା ଆଉ କିଛିଟା ବି ଫିଟା ହେଇନି ଆଉ ଦେଖିନେବେ ତମେ ପରା ମତେ ଶିଖେଇଛ ଆମ ଭାଉଜ ମନ୍ଦିର ଯିବେ ବୋଲି ଥାଳି ଦେଖନ୍ତୁ ବାହାର କରିଛନ୍ତି ଏଇ ଥାଳିରେ ମନ୍ଦିର ଯିବ ଦେଖନ୍ତୁ ଆମ ଘରୁ 3ଟା ମୂଷା ବାହାରିଲେ ବୋଉ ଠାକୁର ଘର ଝାଡିକି ସବୁ ରଖୁଛି ପୂଜା ଜିନିଷ ସବୁ ରଖୁଛି ଆମର ଷ୍ଟାଇଲ ଆମ ଆମ୍ବ ଗୋଟେ ଦେଇଦେଇଥିଲେ ଖଣ୍ଡେ ଖାଇଥାନ୍ତି ଆମ୍ବ ଆସିଛି ଆମ୍ବ କାଟିଟେ ଦେଖନ୍ତୁ ଇଏ ହଉଛି କେଡେ ବଡ ଆମ୍ବ ଅଧ କିଲୋ ତୋ ଲୁଗାଟା ମୁଁ ଖାଲି ପିନ୍ଧୁଛି ପଡୁଛି ସେଟା କଣ ବାଡ଼େଇଲୁ ଚାଲିଛି ଆମର ତା ପ୍ୟାଣ୍ଟ ସାର୍ଟ ନେଲି କାଲି ପିନ୍ଧିକି ଯିବୁ କାଲି ଇଏ କିଛି ଇଆଡେ ଏଇଠି ଦେଖନ୍ତୁ ସବୁ କିଛି ଆମର ଆସ୍ତେ ଆସ୍ତେ ଖୋଲା ଚାଲିଛି ଦେଖନ୍ତୁ ମାନେ ଭାଉଜଙ୍କ ଘରୁ ଆସିଛି ଲୁଗା କିନ୍ତୁ ସିଆଡୁ ବି ଆମର ଆସିଛି ହାରି ମାନେ ବ୍ଲାଉଜର ଷ୍ଟାଇଲଟା ଦେଖନ୍ତୁ କେମିତି ଲାଗୁଛି ପ୍ଲିଜ ଦେଖିକି କମେଣ୍ଟ କରିବେ ଭାଉଜ ଟିକେ ଦେଖେଇଲେ ଦେଖନ୍ତୁ ଆଜିକାଲି ଏମିତି ତ ଷ୍ଟାଇଲ କିଛି ହେଲାଣି ଆପଣମାନେ କରନ୍ତୁ ଭଲ ଅଛି ଭାଉଜ ଦେଖନ୍ତୁ ସବୁ ପୂଜା ପାଇଁ ସାମଗ୍ରୀ ସବୁ ରେଡି କରୁଛନ୍ତି
ମନ୍ଦିରକୁ ଯିବା ପାଇଁ। ଝିଅ କଣ କରୁଛ? କଣ କରୁଛ? କଣ ଖେଳୁଛ? କଣ ଖାଇଛ? ଆଉ ମାଉଁସ ନା ଚିକନ? ଆଉ କଣ କରୁଛ? ମୋବାଇଲ ଦେଖୁଛ? ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓରେ କିଛିଟା ଭୁଲ ଥାଏ ତାହେଲେ ସେଟା ବି ଆମ କମେଣ୍ଟରେ କହିବେ। ବାଏ।